ଜୟଗନ୍ନାଥ ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ବିନାୟକ ଚତୁର୍ଥୀ ବା ଗଣେଶ ଚତୁର୍ଥୀରେ ଆପଣ ଶ୍ରୀ ଗଣେଶଙ୍କୁ କେଉଁ ମନ୍ତ୍ରରେ ଆବାହନ କରିବେ ଏବଂ କିପରି ପୂଜା କରିବେ ନୈବେଦ୍ୟ କିପରି ଅର୍ପଣ କରିବେ ଧୂପଦୀପ କିପରି ଅର୍ପଣ କରିବେ ଏ ସମସ୍ତ ମନ୍ତ୍ର ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ପୂଜା କରିବା ପୂର୍ବରୁ তিনথর আচমন করা যায় আচমন কিপরি করা আপনার ভিডিওরে দেখি বিধি তা সহ আচমনকি সেপারেট ভিডিও মুয়ার করেছি কেউ মন্ত্রে আচমন করা যায় তার লিঙ্ক আপনার ডিসক্রিপশন বকসে পূজা পূর্ব নিশ্চয় আচমন করবে ପୂଜାରେ ଆଚମନ କରିସାରିଲା ପରେ ଦୀପ ପ୍ରଜ୍ଜଳିତ କରିବେ କଳସ ସ୍ଥାପନା କରିବେ ତାପରେ ଆପଣ ସଂକଳ୍ପ କରିବେ ସଂକଳ୍ପ ନ କରି ପୂଜା କରାଯାଏ ନାହିଁ ସଂକଳ୍ପ କିପରି କରାଯାଏ କାହିଁକି କରାଯାଏ ସେ ଟପିକ୍ରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଯେକୌଣସି ପୂଜା ଆମେ ଘରେ କରିଥାଏ ଠାକୁରଙ୍କ ପୂଜା ପାଇଁ କିଛି ସାମଗ୍ରୀ ବଜାରରୁ ନିଶ୍ଚୟ କିଣା ହେଇକି ଆସେ ସେସବୁ ସାମଗ୍ରୀକୁ ଆପଣଙ୍କୁ ଶୁଦ୍ଧ କରିବାକୁ ପଡ଼ିବ ଯାହାକୁ ଦ୍ରବ୍ୟ ଶୁଦ୍ଧି କୁହାଯାଏ ଯଦି ଆପଣଙ୍କ ପାଖରେ କୁଶ ଅଛି କୁଶ ନେବେ ନଚେତ୍ ଦୁବ ମଧ୍ୟ ନେଇପାରିବେ ଦୁବ ବା କୁଶର ଅଗ୍ରଭାଗରେ ଆପଣ ଜଳ ନେଇକି ସେ ଜିନିଷ ଉପରେ ଛିଞ୍ଚିବେ ଓଂ ଫଟ୍ ମନ୍ତ୍ରର ଉଚ୍ଚାରଣ କରିବେ ଓଂ ଫଟ୍ ମନ୍ତ୍ରରେ ପାଣି ଛିଞ୍ଚିଲେ ଦ୍ରବ୍ୟ ଶୁଦ୍ଧି ହୋଇଥାଏ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଅଗ୍ନି ପୂଜା କରାଯିବ ଦୀପଟିଏ ପ୍ରଜ୍ୱଳିତ କରିବେ ଅଖଣ୍ଡ ଦୀପ ହେଉ କିମ୍ବା ଆଳତୀ ଦୀପ ଦୀପର ଚତୁଃପାର୍ଶ୍ଵରେ ତିନିଥର ଜଳ ବୁଲେଇବେ ଆପଣ ଦୁବରେ ନିଅନ୍ତୁ କିମ୍ବା କୁଶରେ ନିଅନ୍ତୁ তিনথর জল বুলে কি আপনার প্রণাম করবে নিজের দুই হাতরে আপনার অক্ষত এবং পুষ্প ধরিকি ওং অগ্নে নমহ ওং অগ্নি দেবায় নম কী দ্বীপর যেদ দেশ সেই জায়গার হি আপনার অক্ষত পুষ্প রক্ষি প্রণাম করবে এবং অগ্নি পূজা সম্পন্ন করবে বিনা মন্ত্রের পূজা করা যায় না সমস্ত মন্ত্র মন্ত্রক সঠিক ভাবে উচ্চারণ করা সম্ভব নুহে তেমন আপনার বহু সরল ভাব নাম মন্ত্র হি যা দ্বারা আপনার ପୂଜା କରିପାରିବେ ନାରଦ ପୁରାଣରେ ବର୍ଣ୍ଣିତ ଅଛି ଆମେ ନାମ ମନ୍ତ୍ରରେ ଦେବତାଙ୍କୁ ଆବାହନ କରିକି ପୂଜା କରିପାରିବା ଅଗ୍ନି ପୂଜା କରିସାରିଲା ପରେ ଆପଣ କଳସ ସ୍ଥାପନା କରିବେ কলস যেত আমি স্থাপনা করে থাকে তবে ধান রক্ষি থাকে কিংবা আপনার কলস তা ভিতরে জল রাখবে এই সমস্ত বিধি বিধিপলগা অলগা মন্ত্র আমি তো সবু মন্ত্র উচ্চারণ করে পারি সব কিছু জাণিবি না ঠিকসে তেম এতে ভুল কী করা যেত আমি জাগছি সেই হিসাবে পূজা করা তেমন কলসরে পঞ্চদেবতা পূজা করা যায় এত জিনিস আমি জাঁচে পঞ্চদেবতা নামক স্মরণ করি নিজ হস্তরে আপনার পাঁচ থাক অলগা অলগা ভাবে ଥର ଅକ୍ଷତ ଏବଂ ପୁଷ୍ପ ଧରିକି କଳସଙ୍କୁ ପୂଜା କରିବେ ବା ସେହି କଳସରେ ପଞ୍ଚଦେବତାଙ୍କୁ ଆବାହନ କରିବେ ତ କଳସରେ ପ୍ରଥମେ କେଉଁ ଦେବତାଙ୍କୁ କିପରି ଆବାହନ କରିବେ କ୍ରମାନ୍ୱୟରେ ମୁଁ ଆପଣଙ୍କୁ କହୁଛି କଳସରେ ପ୍ରଥମେ ଶ୍ରୀଗଣେଶଙ୍କୁ ଆବାହନ କରାଯାଏ କଳସର ଉପର ଭାଗରେ ଯେଉଁ ଫଳ ବା ଗୁଆ ନଡ଼ିଆ ଯାହା ରହିଥାଏ ସେଇଥିରେ ହିଁ ଶ୍ରୀଗଣେଶଙ୍କୁ ଆବାହନ କରାଯାଏ ସରଳ ଭାବରେ ଆପଣ କିପରି ନାମ ମନ୍ତ୍ରରେ ଶ୍ରୀ ଗଣେଶଙ୍କୁ ଆହ୍ୱାନ କରିବେ ମୁଁ ଆପଣଙ୍କୁ କହିଦେଉଛି ପ୍ରଥମେ ଆପଣ ନିଜର ଦୁଇ ହସ୍ତରେ ଧରିବେ ଅକ୍ଷତ ଏବଂ ପୁଷ୍ପ ଅକ୍ଷତ କହିଲେ ଅରୁଆ ଚାଉଳ ଯାହାକି କ୍ଷତ ହୋଇନଥିବ ଭାଙ୍ଗି ନଥିବ ତ ସେଇ ଅରୁଆ ଚାଉଳ ଏବଂ ପୁଷ୍ପକୁ ଧରିବେ ଦୁବ ମଧ୍ୟ ଧରିପାରନ୍ତି ତ ସବୁ ଧରିକି ନିଜର ମଥାରେ ଆଗ ପ୍ରଣାମ କରିବେ ଓଁ ଗଙ୍ଗ ଗଣପତୟ ନମ କହିକି ଆପଣ ସେହି ଅକ୍ଷତ ଏବଂ ପୁଷ୍ପକୁ କଳସ ଉପରେ ଅର୍ପଣ କରିପାରିବେ ନଚେତ୍ ଆପଣ ଗାୟତ୍ରୀ ମନ୍ତ୍ରର ଜପ କରିପାରିବେ ଓଂ ଭୁର୍ଭୁସ୍ୱ ଗଣାଧିପତୟ ନମଃ କହିକି ଆପଣ ସେହି ଅକ୍ଷତ ଏବଂ ପୁଷ୍ପକୁ କଳସ ଉପରେ ଅର୍ପଣ କରିପାରିବେ କଳସରେ ଶ୍ରୀ ଗଣେଶଙ୍କ ପରେ ଆପଣ ବରୁଣ ଦେବତାଙ୍କୁ ଆବାହନ କରିବେ ବରୁଣ ଦେବତା କଳସ ଭିତରେ ବା ପେଟରେ ଯେଉଁ ଜଳ ରହିଥାଏ ସେହି ଜଳରେ ଅବସ୍ଥାନ କରିଥାନ୍ତି ନିଜ ହସ୍ତରେ ସେମିତି ଅକ୍ଷତ ପୁଷ୍ପ ଧରିବେ ଦୁବଧ ଧରିବେ ଏବଂ ଓ ଭୂର୍ଭୁବ ବରୁଣାୟ ନମଃ କହିକି ସେଠି ଆପଣ ଅକ୍ଷତ ପୁଷ୍ପ ଅର୍ପଣ କରିବେ କଳସ ଉପରେ ହିଁ ଅର୍ପଣ କରିବେ ଯେହେତୁ ଆପଣ କଳସରେ ଦେବତାଙ୍କୁ ଆବାହନ କରୁଛନ୍ତି ସେହି ସମାନ ବିଧିରେ ଆପଣ ନବଗ୍ରହଙ୍କୁ ମଧ୍ୟ ଆବାହନ କରିବେ ଉ ଆଦିତ୍ୟାଦି ନବ ଗ୍ରହେଭ୍ୟ ନମ ଉଂ ଇନ୍ଦ୍ରାଦି ଦଶ ଦିଗ ପାଳେଭ୍ୟ ନମ ଉଂ ଗ୍ରାମ ଦେବତାଏ ନମ ଏତିକି କହିକି ଆପଣ ପଞ୍ଚଦେବତାଙ୍କୁ ଆହ୍ୱାନ କରିବେ

ବୈଦିକ ପୂଜାର ସମସ୍ତ ପ୍ରକାରର ମନ୍ତ୍ର କହୁଛି ସାମାନ୍ୟ ମନ୍ତ୍ର ବିନା ମନ୍ତ୍ରରେ ପୂଜା କରିବା ଅପେକ୍ଷା ନାମ ମନ୍ତ୍ର ଟିକେ ସ୍ମରଣ କରିକି ପୂଜା କରିବା ଅତ୍ୟନ୍ତ ଉତ୍ତମ

ଡାଳ ଦେଇଥିବେ ଆମ୍ବ ଡାଳର ପ୍ରତ୍ୟେକ ଗୋଟିଏ ପତ୍ର ପତ୍ର ମଧ୍ୟ ପୂଜା ପାଇବେ ସେ ଆମ୍ର ପଲ୍ଲବ ବୋଲି କୁହାଯାଏ ସଂସ୍କୃତରେ ସେ ପତ୍ରକୁ ମଧ୍ୟ ଚନ୍ଦନ ସିନ୍ଦୁର ହଳଦୀ ଲଗାଇକି ସୁନ୍ଦର ଭାବରେ ସଜେଇକି ଆପଣ ପୂଜା କରିବେ ଠାକୁରଙ୍କୁ ଚନ୍ଦନ ଯେତେବେଳେ ଅର୍ପଣ କରିବେ ପୁଷ୍ପ ଅର୍ପଣ କରିବେ ଦୁବ ଅର୍ପଣ କରିବେ ସବୁକିଛି ସମର୍ପୟାମୀ ବୋଲି କହିକି ଆପଣ ଅର୍ପଣ କରିବେ ପଞ୍ଚଦେବତାଙ୍କୁ ଆହ୍ୱାନ କରିଛନ୍ତି ତେଣୁ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ପୁଷ୍ପ ଇତ୍ୟାଦି ପତ୍ର ଇତ୍ୟାଦିରେ ସୁନ୍ଦର ଭାବରେ ସଜେଇବେ ଏବଂ ତାଙ୍କର ଆଳତି କରିନେବେ ସେହି ପଞ୍ଚଦେବତାଙ୍କ ପାଖରେ ପ୍ରାର୍ଥନା କରିବେ ପୂଜାକୁ ସଫଳ କରିବା ପାଇଁ ଏବଂ ପଞ୍ଚଦେବତାଙ୍କୁ ସାକ୍ଷୀ ରଖିକି ଆପଣ ସେଇଠି ସଂକଳ୍ପ କରିବେ ପୂଜାର ସଂକଳ୍ପ କରିବେ ଯେଉଁ ବିଦ୍ୟାର୍ଥୀମାନେ ବଡ଼ ହୋଇଗଲେଣି ବଡ଼ ପିଲା ଯେଉଁମାନେ ସେମାନେ ତ ନିଜେ ନିଜେ ପୂଜା କରିପାରିବେ ସଂକଳ୍ପ କରିପାରିବେ କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ତାଙ୍କର ପିତାମାତା ସଂକଳ୍ପ କରିକି ପୂଜା କରିବା ଠିକ୍ କାହିଁକିନା ଛୋଟ ପିଲାମାନେ ସଂକଳ୍ପ ଇତ୍ୟାଦି କରିପାରିବେ ନାହିଁ ସେମାନେ ନୀତି ନିୟମରେ ରହିପାରିବେ ନାହିଁ

শ্রীগণেশ আব্বান করা আপনার নিজের দুই হস্তরে অক্ষত পুষ্প দুব এসব জিনিস ধরিকি হাত যোড়ি কি বসবে প্রণাম করবে এবং এই মন্ত্রটি গাইবে ও মু আপনার পুরা গোটি গোটি করে কুচি যেমন কি আপনি লিখিবি পারবে ও যশো দেহি শ্রিও দেহি তোমে বচ পুত্রং পৌত্রং প্র পৌত্রং চেহী মে গণনায়ক এই মন্ত্রক পড়ি কি গণপতি মূর্তি থিব।, বা ঘট থাকদেশ আপনার পুষ্পাঞ্জলি বা অক্ষত পুষ্প দুব ইত্যাদি অর্পণ করবে এবং প্রণাম করবে শ্রীগণেশ মাটির মূর্তি যদি আপনার টিয়ারি করে নিজে পূজা করার চাহিদে তাহলে নিজ হস্তরে বা নিজের আঙ্গুটি আপনার কজল নেবে কলা নেবে ঠাকুর বাম আখিরে প্রথমে দেবে যদি দেবী হয়ে থে তাহলে দক্ষিণ আখিটা আগ দিয়া যাই যেহেতু দেবতা তাঁর বাম চক্ষুে প্রথমে দিয়ে যজল যদি ত্রি নেত্র হয়েনি আখি থিব ঠাকুর তাহলে উপরে যে ন থাকে সেই নেত্রে প্রথমে কজল দিয়া যায় কিন্তু যদি দুই আখি বিশিষ্ট হয়ে ঠাকুর তাহলে তাঁকর বাম নেত্রে প্রথমে দিয়া দিয়ে যক্ষুদানের মন্ত্র বর্তমান স্ক্রিনে আসুচি আপনার পজ করি কি লেখিপারে যদি ঠাকুর দুই আখি থাক তাহলে বাম আখি প্রথমে কজল দেবে বা বাম আখি আপনার কজল দেওয়া আরম্ভ করবে যদি তিন গোটি আখি থাকি তাহলে উর্ধ্ব নেত্র উপর যে আখি থাক সেটি প্রথমে কজল দেবে দুইটি যাকে মন্ত্র অলগা অলগা করে দেখাই দিয়েছে ଶ୍ରୀଗଣେଶଙ୍କୁ ଆପଣ ଘଟରେ ଆବାହନ କରନ୍ତୁ କିମ୍ବା ମୂର୍ତ୍ତିରେ ଆବାହନ କରନ୍ତୁ ନିଜ ହସ୍ତରେ ଗୋଟିଏ କୁଶ ଧରିବେ ଏବଂ ଡାହାଣ ହସ୍ତରେ ଧରିବେ କୁଶକୁ ଠାକୁରଙ୍କ ଦେହରେ ଲଗାଇବେ କୁଶକୁ ଠାକୁରଙ୍କ ଦେହରେ ଲଗାଇକି ଠାକୁରଙ୍କର ବୀଜ ମନ୍ତ୍ରକୁ ପାଠ କରିବେ ପାଞ୍ଚ ଥର କିମ୍ବା ସାତ ଥର ଆପଣ ପାଠ କରିକି ଦେବତାଙ୍କୁ ଆବାହନ କରିବେ ଶ୍ରୀଗଣେଶଙ୍କର ବୀଜ ମନ୍ତ୍ର ହେଉଛି ହୁଁ ଯେତେବେଳେ ଆପଣ ଶ୍ରୀଗଣେଶଙ୍କୁ ଆବାହନ କରିବେ ଓ ବକ୍ର ତୁଣ୍ଡାୟ ହୁଁ ଓ ବକ୍ର ତୁଣ୍ଡାୟ ନମହ ଏହି ମନ୍ତ୍ରକୁ କେମିତି ପାଞ୍ଚ ଥର କିମ୍ବା ସାତ ଥର ଜପ କରିକି ଆବାହନ କରିବେ କୁଶକୁ ଘଟରେ କିମ୍ବା ମୂର୍ତ୍ତିରେ ଆପଣ ସ୍ପର୍ଶ କରିକି ଏହି ମନ୍ତ୍ରକୁ ପାଠ କରିବେ ଶ୍ରୀଗଣେଶଙ୍କୁ ସ୍ତୁତି କରିବାର ମନ୍ତ୍ର ଆପଣଙ୍କ ସ୍କ୍ରିନ ଆସୁଛି ଆପଣ ଲେଖିପାରିବେ ଛୋଟ ପିଲାମାନଙ୍କ ପାଇଁ କିଛି ସରଳ ମନ୍ତ୍ର ମଧ୍ୟ ମୁଁ କହିଦେଉଛି ଯାହାକି ଆପଣ ତାଙ୍କୁ କହିବେ ସେ ଶୁଣି ଶୁଣିକି ମନେ ରଖିଦେବେ ओम वक्रतुण्ड महाकाय सूर्यकोटि कोटि समप्रभङ निर्विघ् कुरुमे देव सर्पकारसु सर्वदा यतिकिको प्रणाम गजाननको स्तुति मन्त्र जहाँकि म आउ आपणा देखि दे आउँदै शुणदेऊि गजानङ भूत कपित्थ कपिथजम्बु फल चारुभक्षणङ उमा सूतङ शोक विनाशकारकङ नमामि विघ्नेश्वर पाद पङ्कज ଠାକୁରଙ୍କର ଆରତି କରିବା ସମୟରେ ଆପଣ ଜୟ ଗଣେଶୀ ଜୟ ଗଣେଶୀ ଜୟ ଗଣେଶ ଦେବା ଏଇ ଗୀତକୁ ଗାଇପାରିବେ ଏ ଗୀତ ଆପଣଙ୍କୁ ୟୁଟ୍ୟୁବରେ ମଧ୍ୟ ମିଳିଯିବ ଶ୍ରୀ ଗଣେଶଙ୍କର ସ୍ତୁତି ବହି ମୋ ପାଖରେ ଥିଲା ଓଡ଼ିଆ ସ୍ତୁତି ବହି ସେ ବହିକୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୁଟ୍ କରିକି ଦେଖାଇ ଦେଇଛି ଯଦି ଆପଣ ଚାହିଁବେ ପଜ୍ କରିକି ଭିଡ଼ିଓକୁ ତାକୁ ଲେଖିକି ମଧ୍ୟ ଗାଇପାରିବେ କିମ୍ବା ସ୍କ୍ରିନ୍ସଟ୍ ନେଇକି ମଧ୍ୟ ଆପଣ ଗାଇପାରିବେ ଶ୍ରୀଗଣେଶଙ୍କୁ ପୂଜା କରିବା ସମୟରେ ପାଞ୍ଚ ଥର କିମ୍ବା ସାତ ଥର ଏକୋଇଶ ଶହେ ଆଠ ଯେତେ ଥର ପାରିବେ ଠାକୁରଙ୍କର ଗାୟତ୍ରୀ ପାଠ କରିବା ପାଇଁ ଚେଷ୍ଟା କରିବେ ତ ଶ୍ରୀଗଣେଶଙ୍କର ଗାୟତ୍ରୀ ମୁଁ ଆପଣଙ୍କୁ ଗାଇକି ଶୁଣାଇ ଦେଉଛି ଉଂ ତତ୍ପୁରୁଷାୟ ବିଦ୍ମହେ ବକ୍ରୁଣ୍ଡାୟୀମହି ତନ୍ନ ହନ୍ତି ପ୍ରଚୋଦୟାତ୍ মন্ত্ৰ শব্দটি এট নুহে বহুত বড় জিনি হেঁচা মন্ত্ৰ মন্ত্ৰ কু সঠিক ভাৱে উচ্চাৰণ কৰিব বহুত কষ্ট তা সৈতে ঠিক মন্ত্ৰ জাণিবা কষ্টকৰ মন্ত্ৰ তো বহুত প্ৰকাৰ ৰ দেৱতা আমি আৱাহন কৰিব বহুত গুড়ি একাক্ষৰী মন্ত্ৰ ৰ সবুতো আমি উচ্চাৰণ কৰি পাৰিবা নাহি কি সবু মনে ৰখি বি পাৰিবা নাই আমি সবুমন্ত্ৰ পাই ক'ত বিনা মন্ত্ৰৰে পূজা কৰিব অপেক্ষা আপোনাৰ নাম মন্ত্ৰৰে এমি পূজা কৰোঁ নিশ্চয় আপোনৰ পূজা ভাৱ ভক্তি দেৱতা পাখেৰে পহিব ଠାକୁରଙ୍କୁ କିପରି ଭୋଗ ଲଗାଇବେ ପ୍ରସାଦ କିପରି ଅର୍ପଣ କରିବେ ତା ପାଇଁ ମୁଁ ସେପରେଟ୍ ଭିଡ଼ିଓ ସେୟାର କରିଛି ତଥାପି ମୁଁ ଆପଣଙ୍କୁ କହିଦେଉଛି ଠାକୁରଙ୍କୁ ଯାହା କିଛି ଅର୍ପଣ କରିବେ ବସ୍ତ୍ର ପଇତା ପୁଷ୍ପ ପତ୍ର ପ୍ରସାଦ ଇତ୍ୟାଦି ଏସବୁ କିଛି ଆପଣ ସମର୍ପୟାମୀ ବୋଲି କହିକି ଅର୍ପଣ କରିପାରିବେ ନୈବେଦ୍ୟ ସମର୍ପୟାମୀ ବୋଲି କହିକି ଆପଣ ଅର୍ପଣ କରିପାରିବେ ଶ୍ରୀଗଣେଶଙ୍କୁ ଯେଉଁ ନୈବେଦ୍ୟ ଅର୍ପଣ କରାଯିବ ସେ ନୈବେଦ୍ୟରେ ଆପଣ ବେଲପତ୍ର ପକାଇ ପାରିବେ ନଚେତ୍ ଦୁବ ପକାଇ ପାରିବେ ଦୁବ ଶ୍ରୀ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଶ୍ରୀଗଣେଶଙ୍କୁ ଆମେ ସମସ୍ତ ପ୍ରକାରର ଫୁଲରେ ପୂଜା କରିପାରିବା କୌଣସି ଫୁଲର ବାରଣ ନାହିଁ সেমিতি পত্র ভিতরে বহুতগুড়ি পত্র শ্রীগণেশ পূজার লাগি থাকে সে পত্রগুড়ার না আপনার কেবি কিন্তু গৃহস্থানে শ্রীগণেশ তুলে পত্র অর্পণ করে নথা কিন্তু তুলে পত্র তাঁর পূজার লাগি থাকে যেতব দক্ষিণ হস্ত হস্তর পূজা করা যায় তাঁকর প্রত্যেকটি অঙ্গ পূজা করা যায় দক্ষিণ হস্ত পূজা করার সময় তুলে লাগি থাকে কিন্তু গৃহস্থানে অর্পণ করে নাই তেম তুলে পত্র ছাড়ি কি পত্র আপনার মিলিব সেই পত্র আপনি অর্পণ করে नमिले दुब अर्पण गरिक पूजा दुब आउ फुल श्री गणेश पत्र पूजा पत्र सबै महिदे भृङराज पत्र बेलुपत्र बेल पत्र अर्कपत्र अर्क धुस्तर पत्र सबिती पत्र अपा मर्ग पत्र दाडिमपत्र तुलसी पत्र कु चम्पक पत्र केतकी पत्र स्कन्दा पत्र ଚ୍ୟୁତ ପତ୍ର କରବୀର ପତ୍ର ସମୀପତ୍ର ଜମ୍ବୁପତ୍ର ବିଷ୍ଣୁକାନ୍ତା ପତ୍ର କରବୀର ପତ୍ର ଅଗସ୍ତି ପତ୍ର ଦ୍ରାକ୍ଷା ପତ୍ର ଏବଂ ଦୁବ ଶ୍ରୀ ଗଣେଶଙ୍କୁ ପୂଜା କରିସାରିଲା ପରେ ତାମ୍ବୁଳ ନିଶ୍ଚୟ ଅର୍ପଣ କରିବେ ତାମ୍ବୁଳ କ'ଣ ବୋଲି ପ୍ରଶ୍ନ ଆସିଥିଲା ତାମ୍ବୁଳ ହେଉଛି ପାନ পান কয়িলে বিয়া পান ঠাকৰ অৰ্পণ কৰা চূন লাগিব নাহ গু গুজৰাতি লবংগ এই চবু জিনি আপোনাৰ পানকু ভাঙিকি ঠাকুৰক অৰ্পণ কৰবে পূজা শেষত পূজাৰ যদি কিছু দোষ ত্ৰুটি ৰে তমা প্ৰাৰ্থনা কৰোঁ ক্ষমা প্ৰাৰ্থনা কিপৰি কৰে তাৰ ভিডিঅ' মই আপোনাৰ চেয়াৰ কৰিছে পূজা ৰিলেটেড যা ভিডিঅ' দৰকাৰ সেই সবু ভিডিঅ'ৰ লিংক মই আপোনাক ডিছক্ৰিপশন বক্সে দিবি প্ৰায় সমস্তে কাহি গণেশ চতুৰ্থী পূজা কিন্তু এই পূজা কোনো বিনাক চতুৰ্থী বুলি কোৱা যায় বিনাক শ্ৰীগণেশৰ আম শ্ৰীগণক গণেশ চতুৰ্থীৰে আপোনাৰ মোদক পিঠাৰ ভোগ লাগে মোদক পিঠা মই তিয়াৰ কৰি তাৰ ভিডিঅ' আপোনাৰ চেয়াৰ কৰি বৰ্তমান আপোনালোক দেখাইদেচি পুৰ দিয়া যাব যেতিয়া চিধা মণ্ডা সিহঁতি প্ৰস্তুত কৰা তিয়াৰী কৰিমিতি ই হলদি পিঠা তিয়াৰী কৰি ভিডিঅ'টি নিশ্চয় দেখি নেবে শ্ৰীগণক একৈশ সংখ্যা প্ৰিয় ଏକୋଇଶ କୋଟି ଦୁବ ଏବଂ ଏକୋଇଶ କୋଟି ମୋଦକ ଅର୍ପଣ କରାଯିବ ଶ୍ରୀଗଣେଶଙ୍କୁ ପୂଜା କରିବା ସମୟରେ ତାଙ୍କର ମାଆ ମା' ଗୌରୀଙ୍କୁ ମଧ୍ୟ ତାଙ୍କ ପାଖରେ ବସେଇବେ ଗୁଆରେ ଆବାହନ କରନ୍ତୁ ହଳଦୀ ମୁଠିରେ ଆବାହନ କରନ୍ତୁ କିମ୍ବା ମାଟିରେ ଆବାହନ କରନ୍ତୁ ନଚେତ୍ ଆପଣ ଘଟ ମଧ୍ୟ ବସାଇ ପାରିବେ ମା' ଏବଂ ପୁଅ ଏକାଠି ପୂଜା ପାଇଲେ ଅଧିକ ଖୁସି ହୁଅନ୍ତି একশ গোটি লড়ু একইশ গোটি মিঠা কিংবা একইশ গোটি মোদক ভোগ লগাইবে গটি নিজ পাখে রক্ষি আশ গোটি ব্রামণু কিংবা ছোট পিলাঙ্টি দেবে ବିନାୟକ ବ୍ରତ ବିଧି ବହିରେ ଲେଖା ଅଛି ଯେଉଁ ମୂର୍ତ୍ତିରେ ଆମେ ଶ୍ରୀଗଣେଶଙ୍କୁ ଆବାହନ କରିକି ପୂଜା କରିବା ସେ ମୂର୍ତ୍ତିକୁ ଆମେ ବ୍ରାହ୍ମଣଙ୍କୁ ଦାନ ଦେଇଦେବା ଗୋଟିଏ କମେଣ୍ଟ ଆସିଥିଲା କି ସେ ମୂର୍ତ୍ତିକୁ ଆମେ ରଖିପାରିବା କି ନାହିଁ ସେମିତି ରଖିବାର ନିୟମ ନାହିଁ ଦାନ ଦେଇ ଦେବାର ନିୟମ ଅଛି ଯଦି ଦାନ ନ ଦେଇପାରୁଛନ୍ତି ତାହେଲେ ଆପଣ ଜଳରେ ବିସର୍ଜନ କରିପାରିବେ ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ ବକ୍ସରେ ଲେଖିବେ ମୁଁ ଓଡ଼ିଆ ଏଇଟି ଫୋରରେ ଆପଣ ଇନ୍ଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ ବିଭିନ୍ନ ଟପିକ୍ରେ ସେଠି ଆପଣଙ୍କୁ ଭିଡ଼ିଓ ମିଳିଯିବ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ ଆଜି ପାଇଁ ରହୁଛି ଜୟ ଜଗନ୍ନାଥ